ଆମେ ଫିଲ୍ମକୁ ଆସିଲୁ, ଏନ୍ଜୟ କଲୁ, ଭଲ ଲାଗିଲା। ଫିଲ୍ମ ବି ଭଲ ଥିଲା, ମାନେ ଗାଉଁଳି ଅଞ୍ଚଳରେ କେମିତି ଯାଇକି ଡକ୍ଟର ମାନେ ସାହାଯ୍ୟ କଲେ, ଆଉ ସେଇଠି ଆମ ଶିକ୍ଷା ବି ମିଳିଲା। ହଁ ବାବୁ ସାଙ୍ଗରେ ଭଲ ଭଲ ଫିଲ୍ମ ଭଲ ଥିଲା, ଆଗରୁ ଦେଖିଥିଲୁ ଯେ ଏବେ ସାଙ୍ଗସାଥିରେ ଗ୍ରୁପ ଆସିଲୁ। ଆମେ ଏଠି ଫିଲ୍ମ ହଲ୍କୁ ଆସିଥିଲୁ, ଆଉ ବାବୁସାନର ଫିଲ୍ମ ଦେଖିବାକୁ ଆସିଥିଲୁ। ଫିଲ୍ମର ନାମ ଥିଲା ଦମନ। ଗାଉଁଳିଆ ଅଞ୍ଚଳରେ ଲୋକମାନଙ୍କୁ କିପରି ସୁରକ୍ଷା କରିବା ସେ ସବୁ ଥିଲା। ଡକ୍ଟର ମାନେ କେମିତି ଯାଇ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ ଏସବୁ ଥିଲା। ଆଜି ବହୁତ ଭଲ ଲାଗିଲା। ପ୍ରଥମ କଥା, ଫିଲ୍ମଟି ବହୁତ ବଢ଼ିଆ ଥିଲା। ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳର ବାସ୍ତବ ତଥା ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରଟି, ତା ଛଡ଼ା କୁନି ଛୁଆମାନଙ୍କ ସହିତ ଦେଖିବାର ଏହାର ମଜା ବି ଅଲଗା। ମୁଁ ଏଥିପାଇଁ ଧନ୍ୟବାଦ ଦେବି ଆମର ଦେବୀଦାସ ରମୁଙ୍କୁ, ରାଜ୍ୟ ବିଜୁ ଜନତା ଦଳ ଯୁବ ସମ୍ପାଦକ ମହାଶୟଙ୍କର ଏକ ନୂଆ ପ୍ରୟାସ ଥିଲା ଏଥିପାଇଁ ପିଲାମାନଙ୍କ ତରଫରୁ। ଏବଂ ଦର୍ଶକ ଭାବରେ ଯେଉଁ ଚଳଚ୍ଚିତ୍ରଟି ହେଇଛି, ରାଜ୍ୟ ସରକାରଙ୍କୁ ମୋର ଦାବି ରହୁଛି ଯେ ତୁରନ୍ତ ଏହାକୁ ଟ୍ୟାକ୍ସ ଫ୍ରି କରାଯାଉ ଏବଂ ଉପାନ୍ତ ଅଞ୍ଚଳ ତଥା ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ ରାଜ୍ୟ ସରକାର ରାଜ୍ୟସ୍ତରୀୟ ଏକ ନିଷ୍ପତ୍ତି ନିଅନ୍ତୁ ବୋଲି ଏବଂ ଉପାନ୍ତ ଅଞ୍ଚଳରୁ ମୁଁ ଦାବି କରୁଛି। ନାହିଁ, ଏଇଟା କିଛି ୟୁନିକ୍ ଚିନ୍ତା ନାହିଁ, ଏମିତି ଅନେକ ଜାଗାରେ ଲୋକମାନେ ନିଅନ୍ତି, ପିଲାବେଳେ ଆମେ ବି ଆସୁଛୁ। କିନ୍ତୁ ଏଇଟା ମୋର ଗୋଟେ ବହୁତ ଦୀର୍ଘ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ ପିକ୍ଚର ଆସିଲା ଯେଉଁଟାକି ମୋ କୁନି ଭଉଣୀ ସହିତ ଦେଖିବା ପାଇଁ ମୋତେ ଇଚ୍ଛା ହେଲା, ଆଉ ସେମାନଙ୍କୁ ଡାକିଲି। ଆଉ ଧନ୍ୟବାଦ, ଏଇ ପିକ୍ଚରଟା ବହୁତ ବଢ଼ିଆ ହେଇଛି। ବାବୁ ସାହେବଙ୍କ ରୋଲ୍ଟା ଆଉ ଅନ୍ୟ ଅନ୍ୟ ଆର୍ଟିଷ୍ଟର ରୋଲ୍ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ପିକ୍ଚରକୁ ବ୍ଲକ୍ ବଷ୍ଟର କରିବେ ଆଉ ଅନେକ କିଛି ଶିଖିବାକୁ ଅଛି।